नुआपड़ा जिला बड़ेन ब्लॉक ने प्रधानमंत्री आवास घोटाला हिताधिकारी को अजाणत आवास टंका लूट हो नुआपड़ा जिला बड़ेन ब्लॉक कल्लाकट पंचायत ने हिताधिकारी माने घर लगे टंका उठे थी आरटीआई तथ्य कहे हेले हिताधिकारी कौन ना आमके कार्यादेश मिली ना ही घर बन देखो रिपोर्ट खुलम खुला चली छे आवास दुर्नीति लूट हेउछे आवास टंका हिताधिकारी कर अजानथि किए लुटुचे तांकर आवास छानबीन करिकिना एक्शन दाबी कले लुके नुआपड़ा जिला बड़ेन ब्लॉक रे घर घोटाला हिताधिकारी कर अजानथि आवास टंका लुट हेउछे नुआपड़ा जिला बड़ेन ब्लॉक करलाकट पंचायत रे हिताधिकारी माने घर लगे टंका उठेथिबार आरटीआई तथ्य कहुचे हेले हिताधिकारी कहुचन ना आमके कार्यादेश मिलीछे ना ही घर बनेछु ई हेउचन कल्लाकट पंचायत किरोछला गाँव लिंगराज बेहरा आरटीआई तथ्य हिसाबे 2016-17 आर्थिक बछर थी तांको घर मिलीछे आर काम बिल सरीछे हेले ई बाबद ने किछि जानि नै थिबार कहिछन लिंगराज କେନ୍ ଘର ଆସିବ ବୋଲୁଛନ୍ ହେତ୍କି ଖାଲି ଶୁଣୁଛ ମୁଇଁ କେନ୍ କାଣା କରୁଛେ ଯେ ହେଟା ବି ନି ଜାନ୍ବାର୍ସି ଲୋକ୍କେ ଉଠିଛେ ତ ବଏଲେ ମୁଇଁ ଉଠାବା ହେଟା ତ ମୁଇଁ ଏଛନ୍ ତ ନେଇ ଜାନ୍ବାର୍ ଆଜ୍ଞା କାଣା ଅଛେ ଯେ ଘର ଗାଲ୍ଲା ନା ବୋଲୁଛନ୍ ସେ ଲୋକ୍କେ କେନ୍ ନି କରି ସେଟା ତ ଆଇଛନ୍ ଆଇଛନ୍ ବୋଲିକରି ଆମେ ଏବେ ଚେକ୍ କନୁ ଯେ ସେ କାଗଜପତ୍ରରେ ତାର୍ ନାଁରେ ପୁରା ଅଲରେଡ଼ି ସେ ଲିଷ୍ଟରେ ଆସିଛି ତାର୍ ନାଁ ସେଟା କିଏ ବନେଇଛି କାଣା ବନେଇଛି ଆମେ ତ କହି ନାଇପାରୁ ଘର ତ ଏଇଟା ଅଛି ହଁ ପଇସା ଉଠେଇ ସାରିଲା ନା ଘର ବି ରେଡ଼ି ହେଇସାରିଲା ଏଇଟା ପୁରା କମ୍ପ୍ଲିଟ୍ ଲିଷ୍ଟ ରହିଛି ତାର ନାଁ ଏଇଟା ଲୋକ କହୁ କହୁ ଫେର୍ ସେନୁ ଆମର ଲୋକେ ବାଗେ ପଚାରନୁ ଯେ ସେ ଲିଷ୍ଟରେ ଦେଖମା ଆମେ ଟିକେ ବୋଲି ଚେକ୍ କନୁ ଯେ ସେ ଲିଷ୍ଟରେ ତାର ନାଁରେ ଆଇଛେ କମ୍ପ୍ଲିଟ୍ ଲିଷ୍ଟରେ ଖାଲି ଲିଙ୍ଗରାଜ ନାଇଁ ସେ ଗାଁର ଗୋପାଳ ବେହେରାଙ୍କର ବିଲ୍ ସମାନ ଅବସ୍ଥା ଘର ଲାଗି ଟଙ୍କା ଉଠେଇଥିବାର ଆରଟିଆଇ ତଥ୍ୟ କହୁଛି ହେଲେ ସେ ବି ବାବଦ ନେଇ କିଛି ନାଇଁ ଜାନି ପଞ୍ଚାୟତର ନୋଡାଲ ଅଫିସର ଆର୍ ଜିଓ ଟେକର ପ୍ରଶାସନ ସଙ୍ଗେ ମିଶିକିନା ହିତାଧିକାରୀଙ୍କ ଟଙ୍କା ଲୁଟିଥିବାର ଅଭିଯୋଗ କରିଛନ୍ ଆରଟିଆଇ କର୍ମୀ ଆର୍ ଗାଁ ଲୁକି ସିଆଡ଼େ ଏଇ ବାବଦନେ ପଚରାବାନୁ ଘଟଣାର ଛାନ୍ବିନ୍ ହେବା ସତ୍ ଜଣା ପଡ଼ିଲା ପରେ ଆକ୍ସନ୍ ନିଆଯିବା ବୋଲି କହିଛନ୍ ନୂଆପଡ଼ା ଉପଜିଲ୍ଲାପାଳ ଏଇଟା ଆମର ଇନେ ପଞ୍ଚାୟତ ଦୁର୍ନୀତି ହେଉଛି ଆଜ୍ଞା ଗୋଟେ ଲୋକ ନେଇ ବନାବାର ଘର ସେଠି କମ୍ପ୍ଲିଟ୍ ହେଇସାରିଲା ସେ ଲିଙ୍ଗରାଜ ବେହେରା ଘର ଆପଣମାନେ ଦେଖୁଛନ୍ତି ସେତିକି କୁଡ଼ିଆ ଅଛେ ମାଟି ଘର ଅଛେ ତାର ବିଲ୍ ହେଇକରି କମ୍ପ୍ଲିଟ୍ ହେଇସାରିଲା ପଇସା ଅନ୍ୟଟି ପଇସା ହେଲା ଏଇଟା ସବୁ ବିଲ୍ ଆମର ଏ ପଞ୍ଚାୟତ ଦୁର୍ନୀତି ହେଉଛି ସେଟା ତାର ଘର ମିଳୁ ତାହାକେ ଘର ସରକାର ଦିଅ ଘର ଆରଟିଆଇ ମାଗିଲି ବ୍ଲକ୍କେ ସେ ଆରଟିଆଇ ତଥ୍ୟ ପାଶେ ମୋତେ ମିଳିଲା ଯେ କି ଲିଙ୍ଗରାଜ ବେହେରା ପିତା ଜିଏସ୍ଟି ବେହେରା ଘର ୱାର୍କର ନାଇଁ ପାଇକରି ସେମାନେ ଘର କମ୍ପ୍ଲିଟ୍ କରିକରି ବନେଇ ଦେଇଛନ୍ ମୁଇଁ ମୋର ସାମ୍ନା ଘରେ ଲିଙ୍ଗରାଜ ବେହେରା ମୁଇଁ ଦେଖିଲି ଗୋପାଳ ବେହେରା ଘର ପିତା ମୁନି ବେହେରା ସେମାନେ ବିଲକୁଲ ଘର କିଛି ନେଇ କରିକରି କେନ୍ତା କମ୍ପ୍ଲିଟ୍ ହେଲା ଆର୍ ଯେତେ ବି ଅଛନ୍ କବିରାଜ ବେହେରା କି ଅନ୍ୟ ଗଣ୍ଡାରାମ ବେହେରା ଅନ୍ୟ ଯିଏ ବି ଅଛନ୍ ତାଙ୍କ ଲିଷ୍ଟ ଥାଉ ଥାଉ କିଛି ଆମର କର୍ଲାକଟ ପ୍ରଶାସନ ବ୍ଲକ ପ୍ରଶାସନ ମିଳିତ ଭାବରେ ସମସ୍ତ ଘରକୁ କାଟି ଦେଉଛନ୍ ଗୋପାଳ ବେହେରା ଆଉ ଲିଙ୍ଗରାଜ ବେହେରା ବୋଲି ଜାଣିବାକୁ ପାଇଲୁ ଆବାସ ଯୋଜନା ପାଇଛୁ 2016-17 ଆଉ 2019-20 ସେଟା ଆମେ ପ୍ରଦାନ କରିକି ଆମେ ପରବର୍ତ୍ତୀ କାର୍ଯ୍ୟାନୁଷ୍ଠାନ ସେଟା ପିଢ଼ିମାନେ ଜଣାଇବୁ ନଜରକୁ ନେଇ କ'ଣ କାର୍ଯ୍ୟାନୁଷ୍ଠାନ ହେଇପାରିବ କେଉଁ ହାଲତ ସେଟା ସେଭଳିଆ ହେଲା ସେଟା ଆମେ ପ୍ରଦାନ କରିବୁ ପରବର୍ତ୍ତୀ ସମୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ପଦକ୍ଷେପ ନେଉଛୁ ଲୁଟ୍ ହେଉଛେ ଗରିବ ହିତାଧିକାରୀଙ୍କ ଟଙ୍କା ଯଦି ଏ କଥା ସତ୍ କେନ୍ତା ଜାଣିନି ପାରୁଥିଲା ପ୍ରଶାସନ କେବେ ଇଟାର ଛାନ୍ଭି ନେବା ଆର୍ ଦୋଷୀ ଦଣ୍ଡ ପାଇବା ନୂଆପଡ଼ା ଜିଲ୍ଲା ଖଡ଼ିଆଲନୁ ଗଣେଶ ରଣାଙ୍କ ରିପୋର୍ଟ ଅର୍ଗସ୍ ନ୍ୟୁଜ୍।